ଏହି 12ଟି ସମୟରେ ଚୁପ୍ ରୁହ। ନମ୍ବର 1 କ୍ରୋଧର ଥିବା ସମୟରେ ତୁମର ପାଟିକୁ ଚୁପ୍ ରଖନ୍ତୁ। ନମ୍ବର 2 ଯେତେବେଳେ ତୁମେ କୌଣସି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନ ଚୁପ୍ ରୁହ। ନମ୍ବର 3 ଯଦି ତୁମର ଶବ୍ଦ ଅଥବା କଥା ଦୁର୍ବଳକୁ ଆଘାତ କରେ। ନମ୍ବର 4 ଯଦି ତୁମର ଶବ୍ଦ କଥା ତୁମର ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ଖରାପ ହୋଇଥାଏ ଚୁପ୍ ରୁହ ସେହି ସମୟରେ। ନମ୍ବର 5 ଯେତେବେଳେ ତୁମେ କାହାକୁ ଥଟ୍ଟା କର ଏବଂ ସେ କିଛି କହନ୍ତି ନାହିଁ ଚୁପ୍ ରୁହନ୍ତୁ। ନମ୍ବର 6 ଆଉ କାହା ପରିବାରରେ ଝଗଡ଼ା ଲାଗିବା ସମୟରେ ଚୁପ୍ ରୁହ। ନମ୍ବର 7 ଯେତେବେଳେ ତୁମେ ଲୋଭରେ ପଡ଼ି ଆଉ କାହାକୁ କଷ୍ଟ କଥା କହିବା ପାଇଁ ଯାଉଛ ଚୁପ୍ ରୁହ ସେହି ସମୟରେ। ନମ୍ବର 8 ଯଦି ତୁମର ଶବ୍ଦ ଏକ ବନ୍ଧୁତାକୁ ନଷ୍ଟ କରେ ଚୁପ୍ ରୁହ ସେହି ସମୟରେ। ନମ୍ବର 9 ଯେତେବେଳେ ତୁମେ ସମାଲୋଚନା କରୁଛ ନିଜ ଶବ୍ଦକୁ କାବୁରେ ରଖ। ନମ୍ବର 10 କାହା ସମ୍ମାନରେ ପ୍ରଶ୍ନ ଆସିଲା ପରି କଥାରେ ଚୁପ୍ ରୁହ। ନମ୍ବର 11 ଗୋଟେ ନାରୀ ଛୋଟ ପିଲାଙ୍କ ବିରୁଦ୍ଧରେ ଯେତେବେଳେ କୌଣସି କଥା କୁହାଯାଏ ଚୁପ୍ ରୁହ। ନମ୍ବର 12 ଯିଏ ନିଜ ମୁଖ ଓ ଜିଭକୁ ନିୟନ୍ତ୍ରଣ କରେ ସେ ନିଜେ ଆତ୍ମାକୁ ଅସୁବିଧାରୁ ରକ୍ଷା କରେ।